କାର୍ଯ୍ୟାନୁଷ୍ଠାନ ବଦଳରେ ବଦଳି କରାଇ ବାହାବା ନେଉଛି ପ୍ରଶାସନ। ଇଟା ବାଲି ଗୋଡ଼ି ମାଟି ସବୁ ଖାଇଗଲେ ହେଲେ ପେଟ ପୁରୁନି। ଆମେ କହୁଛୁ କେନ୍ଦ୍ରାପଡ଼ା ପୌର ପରିଷଦର ଅବହେଳିତ କାର୍ଯ୍ୟର କଥା। ବିଭିନ୍ନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ଆଲୋଚନା କେନ୍ଦ୍ର ପାଲଟିଥିବା କେନ୍ଦ୍ରାପଡ଼ା ପୌର ପରିଷଦ କାର୍ଯ୍ୟାଳୟ ବିରୋଧରେ ଅନେକଗୁଡ଼ିଏ ଦୁର୍ନୀତିର ଅଭିଯୋଗ ତଥ୍ୟ ଖୁଲାସା ହେଉଥିବା ସତ୍ତ୍ୱେ ସୁଧୁରୁ ନାହିଁ କେନ୍ଦ୍ରାପଡ଼ା ପୌର ପରିଷଦର ଅବସ୍ଥା। ବହୁ ବର୍ଷରୁ ଆସନରେ ବସିଥିବା କିଛି ବୁଢ଼ା ମାଙ୍କଡ଼ଙ୍କର ଚେର ଲାଗିଯାଇଥିଲା, ଯାହାଦ୍ୱାରା କି ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ବଦଳରେ ମୋଟା ଫାଇଲଗୁଡ଼ିକୁ ଚାପି ରଖୁଥିଲେ ବୁଢ଼ା ମାଙ୍କଡ଼ମାନେ, ଯାହାଦ୍ୱାରା କୌଣସି ନୂତନ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। କିଛି କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ହେଲେ ଶୁଣାଯାଉଛି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ଉପରଆଡ଼ୁ ଆଜୀବନ ସ୍ଥାୟୀ ରହିବା ପାଇଁ ଅମର ଲଡୁ ଖାଇ ଆସିଛନ୍ତି, ଯାହାଦ୍ୱାରା ସେ କାହାରିକୁ ବି ଖାତିର କରୁନାହାନ୍ତି। ପୌର ପରିଷଦ ନିର୍ବାଚନ ପରେ କାଉନସିଲରଙ୍କ ବଦଳରେ ଚାଲିଛି ସାହେବାବୁଙ୍କ ଶାସନ। ଯେତେ ଖବର ପ୍ରସାରଣ କଲେ ମଧ୍ୟ ଏ ବାବୁ ଓ ପୌର ପରିଷଦର ପୁରୁଣା ବୁଢ଼ା ମାଙ୍କଡ଼ମାନଙ୍କ ମୁଣ୍ଡରେ ଚେତା ପଶୁନାହିଁ। ଯଦିଓ କିଛି କର୍ମଚାରୀଙ୍କୁ ବଦଳି କରାଯାଉଛି, ହେଲେ ତାଙ୍କ ବିରୋଧରେ ଥିବା ଅନେକଗୁଡ଼ିଏ ବିବାଦକୁ ବଦଳି ଆଡ଼ରେ ଚାପି ଦେବାକୁ କିଛି ବ୍ୟକ୍ତି ବିଶେଷଙ୍କ ଚେଷ୍ଟା ସମ୍ପୂର୍ଣ୍ଣ ଜଣାପଡ଼ିଯାଉଛି। ସେହିଭଳି ଜଣେ କନିଷ୍ଠ ଯନ୍ତ୍ରୀ ଯାହାଙ୍କ ନାମ ସୁଧୀରଞ୍ଜନ ରାଉତ, ସେ ତାଙ୍କ କାର୍ଯ୍ୟରେ ସବୁବେଳେ ଖିଲାପ କରି ଆସୁଥିଲେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପୌର ପ୍ରଶାସନର ଢିଲାପଣକୁ ପଦାରେ ପକାଇ ଦେଇଛି। ପୌର ପରିଷଦ କାର୍ଯ୍ୟାଳୟରେ ଛାଞ୍ଚୁଣି ପହଁରା କାଠି ବି ସୁରକ୍ଷିତ ନୁହେଁ। ମୋଟା ଅଙ୍କର ଦରମା ପାଉଥିବା କର୍ମଚାରୀ ସଫେଇ କାର୍ଯ୍ୟରେ ବ୍ୟବହାର ପାଇଁ ଆସୁଥିବା ପହଁରା କାଠିକୁ ବି ଛାଡ଼ୁନାହାନ୍ତି, ଯେଉଁଠି ଜଣାପଡ଼ୁଛି ଏହି କର୍ମଚାରୀଙ୍କ ବାସ୍ତବ ରୂପ କ'ଣ। ଯଦି ଏଭଳି କାର୍ଯ୍ୟ ଚାଲୁ ରହେ, ତେବେ ପୌର ପରିଷଦର ବିରୋଧ ଗଣ ଆନ୍ଦୋଳନ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।